ବର୍ତ୍ତମାନ ମୁଁ ଆମ ବୋଦି ବାରିର କବାଟ ଖୋଲିଲି। ଏବେ ଆମେ ଭିତରକୁ ଯିବା। ମୁଁ ଏବେ ଭିତରକୁ ଗଲି। ଦେଖନ୍ତୁ ଇଏ ସାର ଇଏ ହେଉଛି ଆମର ଲଙ୍କା ବାରି। ଗଛ ବାଗ ହେଇନି, ବାଇଗଣ ଗଛ ବି ଭଲ ହେଇନି, ପାଣି ହେଇଗଲା ବିଲରେ। ଏବେ ଆମେ ବୋଦି ଗଛ ଆଡ଼କୁ ଯିବା। ଦେଖନ୍ତୁ ଇଏ ହେଉଛି ବୋଦି ବାରି। ଏସବୁ ବୋଦି ଗୁରାକ ଫଳିଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଏବେ ବୋଦି ତୋଳିବି ବ୍ୟାଗ୍ ଧରିଛି ଦେଖନ୍ତୁ।